ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରୁକୁ ସ୍ୱାଗତ। ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ନମସ୍କାର। ତେବେ ଆଜିର ଆମ ଭିଡ଼ିଓରେ ଆମେ ମଡ୍ୟୁଲ୍ 14 ଯେ ରହିଛି ବିଦ୍ୟାଳୟ ଶିକ୍ଷାର ସମନ୍ୱିତ କାର୍ଯ୍ୟକ୍ରମ, ତା'ର ମେନ୍ ପଏଣ୍ଟ ଗୁଡ଼ିକ ଉପରେ ଆମେ ଡିସ୍କସ୍ କରିବା। ତ ଦେଖନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ଇମ୍ପ୍ଲିମେଣ୍ଟ କରାଯାଇଥାଏ ବିଦ୍ୟାଳୟ ତଥା ଶିକ୍ଷାର୍ଥୀମାନଙ୍କର ଗୁଣାତ୍ମକ ଶିକ୍ଷଣର ବିକାଶ କରିବା ପାଇଁ। ଇଏ ଯେଉଁ ରହିଛି ମଡ୍ୟୁଲ୍ 14, ଏଥିରେ ସାଧାରଣତଃ ସେଣ୍ଟ୍ରାଲି ସ୍ପନ୍ସର୍ଡ଼ ସ୍କିମ୍ ବା କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରାୟୋଜିତ ବିଭିନ୍ନ କାର୍ଯ୍ୟକ୍ରମ ଯାହାକି ବିଦ୍ୟାଳୟ ତଥା ଶିକ୍ଷାର୍ଥୀମାନଙ୍କ ଶିକ୍ଷଣର ବିକାଶ ଆଣିପାରିବ ସେ ସମ୍ପର୍କରେ ଆମେ ଡିସ୍କସ୍ କରିବା। ତ ଚାଲନ୍ତୁ ପ୍ରଥମେ ଆମେ କିଛି ଟର୍ମର ଫୁଲ୍ ଫର୍ମ ଗୁଡ଼ିକୁ ଜାଣିନେବା ଯାହାକି ଏଇ ମଡ୍ୟୁଲ୍ରେ କାମରେ ଆସିବ। ତ ପ୍ରଥମ କଥା ରହିଛି CSS। ତ CSSର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲି ସ୍ପନ୍ସର୍ଡ଼ ସ୍କିମ୍। ତ ଭିଡ଼ିଓକୁ ଆଗକୁ ନେବା ପୂର୍ବରୁ କହିରଖେ, ତ ଆପଣ ଯଦି ଏତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ କେବଳ ଦେଖୁଛନ୍ତି ତ ଆପଣ ନୋଟ୍ ଖାତା ଓପନ୍ କରି ଏସବୁକୁ ଭିଡ଼ିଓକୁ ପଜ୍ କରି ମଝିରେ ମଝିରେ ଏହାକୁ ନୋଟ୍ କରିନିଅନ୍ତୁ, ଯାହାକି ଆପଣଙ୍କୁ ଏ ତଥ୍ୟ ଜାଣିବା ସହିତ ସହିତ ଆହୁରି ମଧ୍ୟ ଆଗକୁ ଯେଉଁ ମେରିଟ୍ ବେସ୍ଡ ଏକ୍ଜାମ୍ ଅଛି ତ ସେଥିରେ ଆପଣଙ୍କୁ କୋପରେଟ୍ କରିବ। ତ ଦେଖନ୍ତୁ CSS ବା ସେଣ୍ଟ୍ରାଲି ସ୍ପନ୍ସର୍ଡ଼ ସ୍କିମ୍ ଓଡ଼ିଆରେ କୁହାଯାଏ କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା। ତାପରେ ହେଲା MHRD। MHRDର ଫୁଲ୍ ଫର୍ମ ସମସ୍ତେ ଜାଣିଥିବେ, ତଥାପି ଏଠି ଲେଖାଯାଇଛି ମିନିଷ୍ଟ୍ରି ଅଫ୍ ହ୍ୟୁମେନ୍ ରିସୋର୍ସ ଡେଭଲପମେଣ୍ଟ। ଦେନ୍ UEE। UEEର ଫୁଲ୍ ଫର୍ମ ହେଉଛି ୟୁନିଭର୍ସାଲାଇଜେସନ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍। ଏଠି VER ଅମିଟ୍ ହେଇଛି, ଟିକେ ଏଠି ଆଡ୍ କରିଦେବେ, ୟୁନିଭର୍ସାଲାଇଜେସନ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍। ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, କେବେଠାରୁ ଶିକ୍ଷାକୁ ଉଭୟ କେନ୍ଦ୍ର ଓ ରାଜ୍ୟର ମିଳିତ ଦାୟିତ୍ୱ ରୂପେ ବିବେଚନା କରାଗଲା। ଦେଖନ୍ତୁ, କିଛି କ୍ଷେତ୍ର ଅଛି ଯେଉଁଠାରେ କି ଉଭୟ କେନ୍ଦ୍ର ଏବଂ ରାଜ୍ୟ ଅର୍ଥ ଅନୁଦାନ କରନ୍ତି ତଥା ବୁଝାବୁଝି କରନ୍ତି, ଏବଂ ଆଉ କିଛି କ୍ଷେତ୍ର ଅଛି ଯେଉଁଥିରେ କି କେବଳ ରାଜ୍ୟର ଅଧିକାର ଥାଏ, ସେଥିରେ କେନ୍ଦ୍ର କୌଣସି ହସ୍ତକ୍ଷେପ କରେ ନାହିଁ। ତ ତାର ଆନ୍ସର୍ ହେଉଛି 1976 ଏବଂ ଏଠାରେ କହିରଖେ 1976 ପୂର୍ବରୁ ରାଜ୍ୟର ଶିକ୍ଷା କ୍ଷେତ୍ରରେ କେନ୍ଦ୍ରୀୟ ସହାୟତା କିଛି ମିଳୁନଥିଲା, କିନ୍ତୁ 1976 ପରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ସହାୟତା କ୍ରମେ ଶିକ୍ଷା କ୍ଷେତ୍ରରେ ବିକାଶ ଘଟି ଆସୁଛି। ତାପରେ 3 କଥା ଯଦି ଦେଖିବା, ଶିକ୍ଷା ସମ୍ପର୍କିତ କେନ୍ଦ୍ରୀୟ ପ୍ରାୟୋଜିତ କାର୍ଯ୍ୟକ୍ରମ ବା CSS, ପ୍ରଥମେ ଯେଉଁ ଟର୍ମର ଫୁଲ୍ ଫର୍ମ ଆମେ ଜାଣିଥିଲେ, ତ ସେଇ CSS ଗୁଡ଼ିକର ଲକ୍ଷ୍ୟ କ'ଣ? କେନ୍ଦ୍ର ସ୍ତରରେ ଯାହା ବି କିଛି କାର୍ଯ୍ୟକ୍ରମକୁ ଇମ୍ପ୍ଲିମେଣ୍ଟ କରାଯାଉଛି ବିଦ୍ୟାଳୟରେ, ତ କ'ଣ ଉଦ୍ଦେଶ୍ୟ ରଖାଯାଇକି ସେସବୁ କାର୍ଯ୍ୟକ୍ରମକୁ ବିଦ୍ୟାଳୟରେ ଇମ୍ପ୍ଲିମେଣ୍ଟ କରାଯାଉଛି? ତ ତା'ର ମାତ୍ର 2 ଲକ୍ଷ୍ୟ ରହିଛି। ପ୍ରଥମ କଥା ହେଲା UEE, ଯେଉଁଟାକି ଆମେ ଟର୍ମର ଫୁଲ୍ ଫର୍ମ ଜାଣିଥିଲେ, ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ କରିବା, ଏବଂ ଦ୍ୱିତୀୟରେ ପ୍ରମୋଟ୍ ସେକେଣ୍ଡାରୀ ଏଜୁକେସନ୍ ଅର୍ଥାତ୍ ମାଧ୍ୟମିକ ଶିକ୍ଷାକୁ ପ୍ରୋତ୍ସାହିତ କରିବା। ତ ଏହି 2 ଲକ୍ଷ୍ୟ ପରିପୂରଣ କରିବା ପାଇଁ କେନ୍ଦ୍ରସ୍ତରୀୟ ବିଭିନ୍ନ କାର୍ଯ୍ୟକ୍ରମକୁ ରାଜ୍ୟମାନଙ୍କର ସ୍କୁଲରେ ଇମ୍ପ୍ଲିମେଣ୍ଟ କରାଯାଉଛି। 4 କଥା ଯଦି ଦେଖିବା, ସମଗ୍ର ଶିକ୍ଷା କାର୍ଯ୍ୟକ୍ରମ କେବେ ଆରମ୍ଭ ହୋଇଥିଲା? ତ ସମଗ୍ର ଶିକ୍ଷା କାର୍ଯ୍ୟକ୍ରମ 2018-19 ଶିକ୍ଷାବର୍ଷ ବା ଏଇ ମସିହାରେ ଆରମ୍ଭ ହୋଇଥିଲା। ୟା ପୂର୍ବରୁ କହିରଖେ, ଏହି ସମଗ୍ର ଶିକ୍ଷା କାର୍ଯ୍ୟକ୍ରମ ହେଉଛି ଗୋଟିଏ କେନ୍ଦ୍ରୀୟ ପ୍ରାୟୋଜିତ କାର୍ଯ୍ୟକ୍ରମ ବା CSS, ଯାହାକି 2018-19 କାର୍ଯ୍ୟକାରୀ ହୋଇଥିଲା। ତାପରେ ଦେଖନ୍ତୁ 5, ସମଗ୍ର ଶିକ୍ଷା ଯୋଜନା ଅନ୍ୟ କେଉଁ କେଉଁ ଯୋଜନା ଉପରେ ପର୍ଯ୍ୟବେସିତ? ତ ଏଇ ଯେଉଁ ସମଗ୍ର ଶିକ୍ଷା ଯୋଜନା ଯେଉଁ ଇମ୍ପ୍ଲିମେଣ୍ଟ ହେଲା 2018-19 ଶିକ୍ଷାବର୍ଷ ଠାରୁ, ତାହା ଅନ୍ୟ କେଉଁ କେଉଁ ଯୋଜନା ଉପରେ ପର୍ଯ୍ୟବେସିତ? ତ ତାକୁ ନୋଟ୍ କରିନିଅନ୍ତୁ, ଅନ୍ୟ 3 ଯୋଜନା ଉପରେ ତାହା ପର୍ଯ୍ୟବେସିତ। ପ୍ରଥମ କଥା ହେଲା SSA ବା ସର୍ବଶିକ୍ଷା ଅଭିଯାନ, ଦ୍ୱିତୀୟରେ ହେଲା ରାମସା ବା ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ, ଏବଂ ତୃତୀୟରେ ଶିକ୍ଷକ ଶିକ୍ଷା ବା ଟିଚର୍ ଏଜୁକେସନ୍। ତ ଏଇ 3 କାର୍ଯ୍ୟକ୍ରମ ଉପରେ ଏଇ ଯେଉଁ ରହିଛି ସମଗ୍ର ଶିକ୍ଷା ଯୋଜନା ପର୍ଯ୍ୟବେସିତ, ବା ଏଇ 3 ଯୋଜନାରେ ଯାହା ବି କିଛି ଲକ୍ଷ୍ୟ ଉଦ୍ଦେଶ୍ୟ ରଖାଯାଇଛି ସେ ସମସ୍ତ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ସାମଗ୍ରିକ ଭାବେ ସାଫଲ୍ୟ ମଣ୍ଡିତ କରିବା ପାଇଁ ଏହି ସମଗ୍ର ଶିକ୍ଷା ଯୋଜନାକୁ ଇମ୍ପ୍ଲିମେଣ୍ଟ କରାଯାଇଛି। ତାପରେ ଯଦି ଦେଖିବା 6, ସମଗ୍ର ଶିକ୍ଷା ଯୋଜନାରେ କେଉଁ ସ୍ତରର ପିଲାମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଥାଏ? ତ ଏଇ ଯେଉଁ ସମଗ୍ର ଶିକ୍ଷା ଯୋଜନା ଯେଉଁ ହୋଇଛି, ତ ଏଥିରେ କେଉଁ ଲେବୁଲର ପିଲାମାନଙ୍କୁ ଲିଆଯାଏ? ତ ତା'ର ଉତ୍ତର ହେଉଛି ପ୍ରାକ୍ ପ୍ରାଥମିକ ସ୍ତର ଠାରୁ ଉଚ୍ଚ ମାଧ୍ୟମିକ ସ୍ତର ପର୍ଯ୍ୟନ୍ତ। 7 କଥା ଯଦି ଦେଖିବା, ସମଗ୍ର ଶିକ୍ଷା ଯୋଜନାର ଲକ୍ଷ୍ୟ କ'ଣ? କେଉଁ ଲକ୍ଷ୍ୟ ରଖାଯାଇଛି ସମଗ୍ର ଶିକ୍ଷା ଯୋଜନାରେ? ତ ପ୍ରାକ୍ ପ୍ରାଥମିକ ବିଦ୍ୟାଳୟ ଠାରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପର୍ଯ୍ୟନ୍ତ ସମସ୍ତ ସ୍ତରରେ ଶିକ୍ଷାର ଅନ୍ତର୍ନିବେଶୀକରଣ। ଅନ୍ତର୍ନିବେଶୀକରଣ ଅର୍ଥାତ୍ ସବୁ ପ୍ରକାର ପିଲା, ସବୁ ବର୍ଗର ପିଲା
ଯେକୌଣସି ମାନେ ଭୌତିକ ହଉ ସାମାଜିକ ବିବିଧତା ଥିବା କ୍ଷେତ୍ରର ପିଲା ଯିଏ ବି ହଉ ସମସ୍ତେ ପଢ଼ିବେ ଏବଂ ତାଙ୍କ ଶିକ୍ଷଣରେ ଗୁଣାତ୍ମକତା ଗୁଣାତ୍ମକ ଶିକ୍ଷଣର ବିକାଶ କରିବା ଯେଉଁଟାକି ଏଠି ଲେଖାଯାଇଛି ପ୍ରାକ୍ ପ୍ରାଥମିକ ବିଦ୍ୟାଳୟ ଠାରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପର୍ଯ୍ୟନ୍ତ ସମସ୍ତ ସ୍ତରରେ ଶିକ୍ଷାର ଅନ୍ତର୍ନିବେଶୀକରଣ ଓ ଗୁଣାତ୍ମକତା ନିଶ୍ଚିତ କରିବା ହେଉଛି ସମଗ୍ର ଶିକ୍ଷା ଯୋଜନାର ଲକ୍ଷ୍ୟ। ଆଠ ନମ୍ବର କଥା ଯଦି ଦେଖିବା ସମଗ୍ର ଶିକ୍ଷା ଯୋଜନାର ଲକ୍ଷ୍ୟକୁ କେବେ ସୁଦ୍ଧା ହାସଲ କରାଯିବାର ଲକ୍ଷ୍ୟ ରଖାଯାଇଛି। ଏ ଯେଉଁ ଉପରେ ଯେଉଁ ରହିଲା ସମଗ୍ର ଶିକ୍ଷା ଯୋଜନାର ଯେଉଁ ଲକ୍ଷ୍ୟ ରହିଲା ତାହାକୁ କେବେ ସୁଦ୍ଧା ଫୁଲଫିଲ୍ କରାଯିବ, ତ ଟାର୍ଗେଟ୍ ରଖାଯାଇଛି 2030 ସୁଦ୍ଧା ଯାହା ବି କିଛି ଲକ୍ଷ୍ୟ ରଖାଯାଇଥିଲା ତାକୁ ଫୁଲଫିଲ୍ କରାଯିବ। 2018-19 ଯେତେବେଳେ ସମଗ୍ର ଶିକ୍ଷା କାର୍ଯ୍ୟକ୍ରମ ଯେତେବେଳେ ଇମ୍ପ୍ଲିମେଣ୍ଟ କରାଗଲା ତ ସେଥିରେ ଧାର୍ଯ୍ୟ ହୋଇଥିବା ଲକ୍ଷ୍ୟଗୁଡ଼ିକୁ 2030 ସୁଦ୍ଧା ପୂରଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। 9 କଥା ଦେଖିବା ସମଗ୍ର ଶିକ୍ଷାର ଉପାଦାନଗୁଡ଼ିକୁ ଲେଖ। ଦେଖନ୍ତୁ ଏହି ସମଗ୍ର ଶିକ୍ଷା ଆମେ ତା ପୂର୍ବରୁ ଜାଣିଲେ 3 ମୁଖ୍ୟ କାର୍ଯ୍ୟକ୍ରମ ଉପରେ ବେସ୍ କରିକି ହେଇଛି, ଯେମିତି ସର୍ବଶିକ୍ଷା ଅଭିଯାନ, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ଏବଂ ଶିକ୍ଷକ ଶିକ୍ଷା। ତେଣୁ ସେ ସମସ୍ତ କାର୍ଯ୍ୟକ୍ରମକୁ କମ୍ପ୍ଲିଟ୍ କରିବା ପାଇଁ କଭର୍ କରିବା ପାଇଁ ଏଥିରେ ବିଭିନ୍ନ ଉପାଦାନଗୁଡ଼ିକୁ ଉପରେ ଗୁରୁତ୍ୱାରୋପ କରାହେଇଛି, ଯେଉଁଥିରେ କି ପ୍ରାୟତଃ 16 ଉପାଦାନ ଅଛି। ତେଣୁ ସେଗୁଡ଼ିକୁ ଆପଣ ନୋଟ୍ କରି ରଖନ୍ତୁ ଏବଂ ଏ ସମ୍ପର୍କରେ ଆପଣ ସ୍କୁଲରେ ମଧ୍ୟ ଜାଣିଥିବେ ସବୁ କଥା। ପ୍ରଥମ କଥା ହେଲା ପ୍ରି ସ୍କୁଲ ଏଜୁକେସନ୍ ବା ପ୍ରାକ୍ ପ୍ରାଥମିକ ଶିକ୍ଷା, ଦେନ୍ ପଢ଼େ ଭାରତ ବଢ଼େ ଭାରତ, ଖେଲେ ଇଣ୍ଡିଆ ଖିଲେ ଇଣ୍ଡିଆ, ଦେନ୍ କମ୍ପୋଜିଟିଭ୍ ସ୍କୁଲ ଗ୍ରାଣ୍ଟ, ଏସବୁ କଥା ଆପଣ ଜାଣିଥିବେ। କେଜିବିବିର ଫୁଲ୍ ଫର୍ମ ହେଉଛି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ, ଦେନ୍ ପ୍ରମୋଟିଭ୍ ଇନ୍କ୍ଲୁସିଭ୍ ଏଜୁକେସନ୍ ସାଗୁନ, ଦେନ୍ ରକ୍ସିଆ ସ୍କୁଲ ସେଫ୍ଟି, ରଙ୍ଗୋତ୍ସବ SBA ବା ସ୍କୁଲ ବେସ୍ଡ ଆକ୍ଟିଭିଟିଜ୍, ୟୁଥ୍ କ୍ଲବ ଆଣ୍ଡ ଇକୋ କ୍ଲବ, ୟୁଡାଇସ୍, PGI, ଲାଇବ୍ରେରୀ ଗ୍ରାଣ୍ଟ, ଟିଚର ଏଜୁକେସନ୍ ସ୍କିମ୍। ତ ଏଇ 16 ଉପାଦାନ ଯେଉଁ ରହିଛି ଆମର ସମଗ୍ର ଶିକ୍ଷାର, ତ ଏଇ ସମ୍ପର୍କରେ ଆମେ ଏଇ ମଡ୍ୟୁଲରେ ଟୋଟାଲ ଆମେ ଡିସ୍କସ୍ କରିବା, ଏ ସମ୍ପର୍କରେ ଜାଣିବା। ତେଣୁ ତାର ହେଡ଼ିଙ୍ଗ ଗୁଡ଼ିକ କେବଳ ଏଇଠି ନୋଟ୍ କରାଯାଇଛି, ଆପଣ ୟା ବିଷୟରେ ଡିଟେଲ୍ସ ଟ୍ରେନିଂରୁ ପାଇଥିବେ ବା ସ୍କୁଲର ଅନୁଭୂତିରୁ ଆପଣ ଜାଣିଥିବେ। ତ ଏଗୁଡ଼ିକୁ ଇଂଲିଶରେ ଏଇଥିପାଇଁ ଲେଖିଦେଲୁ ଯେ ଓଡ଼ିଆରେ ଯେଉଁ ଟ୍ରାନ୍ସଲେଟ୍ ହେଇଛି ପୁରା ଟୋଟାଲ ଓଡ଼ିଆରେ ତ ବୁଝିବାରେ ଅସୁବିଧା ହେଉଛି, ତେଣୁ ଡାଇରେକ୍ଟ ଇଂଲିଶରେ ଆପଣ ନୋଟ୍ କରିପାରନ୍ତି। ଦେଖନ୍ତୁ ପ୍ରାକ୍ ବିଦ୍ୟାଳୟ ଶିକ୍ଷାର ଅବଧି ହେଲା 2 ଯାହାକି 4 ପିଲାର 4-6 ମଧ୍ୟରେ ହେଇଥାଏ। କିନ୍ତୁ ଏବେ ଯେଉଁ ଜାତୀୟ ଶିକ୍ଷାନୀତି 2020 ଯେଉଁ ଇମ୍ପ୍ଲିମେଣ୍ଟ ହେଉଛି ତ ଏଥିରେ କିଛିଟା ପରିବର୍ତ୍ତନ କରାଯାଇଛି, ତ ସେ ସମ୍ପର୍କିତ ତଥ୍ୟ ଆପଣ ମଧ୍ୟ ଜାଣିଥିବେ। ତ ତାପରେ ଦେଖନ୍ତୁ ପ୍ରାକ୍ ପ୍ରାଥମିକ ବିଦ୍ୟାଳୟ ଶିକ୍ଷାକୁ ଦୃଢ଼ୀକରଣ କରିବା ପାଇଁ କେତେ ଟଙ୍କା ଅନୁଦାନ ଦିଆଯାଉଛି, ଅର୍ଥାତ୍ ପ୍ରାକ୍ ପ୍ରାଥମିକ ବିଦ୍ୟାଳୟ କଥା କହିବା, ଆମେ ପ୍ରାଥମିକ ବିଦ୍ୟାଳୟକୁ ଆସିବା ପୂର୍ବରୁ ଆମ ଏରିଆରେ ନିହାତି ଅଙ୍ଗନବାଡ଼ି ଥିବ, ତ ସେହି ଅଙ୍ଗନବାଡ଼ି ମାଧ୍ୟମରେ ଆମେ ପିଲାମାନଙ୍କର ପ୍ରାକ୍ ପ୍ରାଥମିକ ଦକ୍ଷତାକୁ ବିକାଶ କରିବା ଉପରେ ଗୁରୁତ୍ୱାରୋପ କରାଯାଇଛି। ତେଣୁ ସେହି ଅଙ୍ଗନବାଡ଼ି ପାଇଁ ବା ପିଲାମାନଙ୍କର ପ୍ରାକ୍ ପ୍ରାଥମିକ ଶିକ୍ଷାର ଉନ୍ନତି ପାଇଁ ତ ପ୍ରତି ଅଙ୍ଗନବାଡ଼ିକୁ 3 ଟଙ୍କାର ଅନୁଦାନ ଦିଆଯାଉଛି ଏହି ସମଗ୍ର ଶିକ୍ଷା ଯୋଜନା ମାଧ୍ୟମରେ। ତାପରେ ଦେଖନ୍ତୁ 12 ପଢ଼େ ଭାରତ ବଢ଼େ ଭାରତ କାର୍ଯ୍ୟକ୍ରମରେ କେଉଁ କେଉଁ ଦିଗ ଉପରେ ଗୁରୁତ୍ୱାରୋପ କରାଯାଇଛି, ତ ଦେଖନ୍ତୁ ଏହି କାର୍ଯ୍ୟକ୍ରମରେ ପ୍ରାରମ୍ଭିକ ଶିକ୍ଷଣରେ ଭାଷା ସାକ୍ଷରତା ଓ ଗାଣିତିକ ସଂଖ୍ୟାତ୍ମକ ଜ୍ଞାନର ବିକାଶ ସାଧନ ଉପରେ ବେଶୀ ଗୁରୁତ୍ୱାରୋପ କରାଯାଇଛି। ଆପଣ ମଧ୍ୟ ପୂର୍ବ ମଡ୍ୟୁଲ ଗୁଡ଼ିକରୁ ଜାଣିଥିବେ ଯେ ପ୍ରାଥମିକ ବିଦ୍ୟାଳୟରେ ଯେଉଁ ପ୍ରଥମ ଦ୍ୱିତୀୟ ଶ୍ରେଣୀ ଯେ ପିଲାମାନେ ଯେଉଁ ଆମର ଅଛନ୍ତି ତ ସେଥିରେ ମଧ୍ୟ ଦେଖିବେ 2 ମାତ୍ର ବହି ଅଛି, ହସ ଖୁସି, ଗଣିତ ଖେଳ, ଗଣିତ ମଜା ଏଭଳିଆ ବା ହସ ଖେଳ, ସାହିତ୍ୟ ଏବଂ ଗଣିତ। ତେଣୁ ଭାଷା ସମ୍ପର୍କିତ ତାଙ୍କର ଦକ୍ଷତା ହାସଲ କରିବେ ଏବଂ ଗାଣିତିକ ଦକ୍ଷତା, ତ ଗାଣିତିକର ଗଣିତର କେଉଁ ଦକ୍ଷତା ହାସଲ କରିବେ, ସଂଖ୍ୟାତ୍ମକ ଜ୍ଞାନର ଅର୍ଥାତ୍ ଗଣି ପାରୁଥିବେ, ଏହିସବୁ ଜିନିଷ ବିଷୟରେ ପଢ଼େ ଭାରତ ଏବଂ ବଢ଼େ ଭାରତ କାର୍ଯ୍ୟକ୍ରମରେ ଗୁରୁତ୍ୱାରୋପ କରାଯାଇଛି। ତାପରେ ଦେଖନ୍ତୁ ବାର୍ଷିକ ଲାଇବ୍ରେରୀ ଅନୁଦାନ କେତେ ଟଙ୍କା ଦିଆଯାଏ, ପ୍ରତିବର୍ଷ ଲାଇବ୍ରେରୀ ପାଇଁ କେତେ ଟଙ୍କା ଅନୁଦାନ ସ୍କୁଲକୁ ଦିଆଯାଏ, ଦେଖନ୍ତୁ 5,000-20,000 ଟଙ୍କା ପର୍ଯ୍ୟନ୍ତ ଲାଇବ୍ରେରୀ ଗ୍ରାଣ୍ଟ ଦିଆଯାଏ, ତ 5,000-20,000 ତାହା ପ୍ରାଇମେରୀ ବା ଅପର ପ୍ରାଇମେରୀ ବା ସେକେଣ୍ଡାରୀ ସ୍କୁଲ, ସେହି ଅନୁଯାୟୀ 5,000 ମିନିମମ୍ ଏବଂ ମ୍ୟାକ୍ସିମମ୍ 20,000 ଟଙ୍କା ଲାଇବ୍ରେରୀ ଗ୍ରାଣ୍ଟ ହିସାବରେ ଦିଆଯାଏ, ଆପଣ ସ୍କୁଲରୁ ଜାଣିଥିବେ। ତାପରେ ଦେଖନ୍ତୁ କ୍ରୀଡ଼ା ଅନୁଦାନ ତା ବାର୍ଷିକ, ଅର୍ଥାତ୍ ପ୍ରତିବର୍ଷ କ୍ରୀଡ଼ା ଅନୁଦାନ ବିଦ୍ୟାଳୟକୁ କେତେ ମିଳେ, ତ ଯଦି ପ୍ରାଥମିକ ବିଦ୍ୟାଳୟ ହୋଇଥାଏ ତ ପ୍ରାଥମିକ ବିଦ୍ୟାଳୟ ପାଇଁ କ୍ରୀଡ଼ା ଅନୁଦାନ 5,000 ଟଙ୍କା ମିଳେ,
ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହୋଇଥିଲେ 10,000 ଟଙ୍କା ଏବଂ ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହୋଇଥିଲେ 25,000 ଟଙ୍କା ଦିଆଯାଏ। ତ ଏଠି ଭୁଲରେ 2,50,000 ହୋଇଯାଇଛି, ତ ଏଇଟା ସାଧାରଣତଃ 25,000 ଟଙ୍କା ଟିକେ ରେକ୍ଟିଫାଇ କରିନେବେ। ତ ଏହି କ୍ରୀଡ଼ା ଅନୁଦାନ ମାଧ୍ୟମରେ ବିଭିନ୍ନ ଇନ୍ଡୋର୍ ଏବଂ ଆଉଟଡୋର୍ ଗେମ୍ସ ପାଇଁ ବିଭିନ୍ନ ପ୍ରକାର କ୍ରୀଡ଼ା ସାମଗ୍ରୀ କିଣିବାର ବ୍ୟବସ୍ଥା କରାଯାଏ ବିଦ୍ୟାଳୟରେ। ତାପରେ ଦେଖନ୍ତୁ 15 ନମ୍ବର ବା ଏଇ ପାର୍ଟର ଲାଷ୍ଟ କ୍ୱେଶ୍ଚନ୍, ସଂଯୁକ୍ତ ବିଦ୍ୟାଳୟ ଅନୁଦାନ। ଓଡ଼ିଆରେ କହିଲେ ଯେଉଁଟା ଆପଣ ବୁଝିବାରେ ଟିକିଏ କଷ୍ଟ ହେଉଥିବ, ଯେଉଁଟାକି କମ୍ପୋଜିଟିଭ୍ ସ୍କୁଲ ଗ୍ରାଣ୍ଟ, ଭଲ ଭାବେ ଆପଣ ବୁଝିପାରୁଥିବେ। ତ ବାର୍ଷିକ କମ୍ପୋଜିଟିଭ୍ ସ୍କୁଲ ଗ୍ରାଣ୍ଟ ହିସାବରେ ବିଦ୍ୟାଳୟକୁ କେତେ ଟଙ୍କା ମିଳେ? ତ ମୋଟ ଶିକ୍ଷାର୍ଥୀ ଯଦି 100 ଭିତରେ ଥିବେ, 100 ଶିକ୍ଷାର୍ଥୀ ଯଦି ଥିବେ, ତ ବର୍ଷକୁ 25,000 ଟଙ୍କା ମିଳିବ। ମୋଟ ଶିକ୍ଷାର୍ଥୀ ଆରାଉଣ୍ଡ 250 ଯଦି ଥିବେ, 250 ଜଣ ପାଖାପାଖି ଯଦି ଥିବେ, ତ 50,000 ଟଙ୍କା ମିଳିବ। ଏବଂ 1,000 ଶିକ୍ଷାର୍ଥୀ ଥିଲେ 75,000 ଟଙ୍କା ଏବଂ 1,000ରୁ ଅଧିକ ଶିକ୍ଷାର୍ଥୀ ଥିଲେ 1,00,000 ଟଙ୍କା ବାର୍ଷିକ ସ୍କୁଲ ଗ୍ରାଣ୍ଟ, ସ୍କୁଲ କମ୍ପିଟିଟିଭ୍ ଗ୍ରାଣ୍ଟ ପଇସା ମିଳିବ। ଏବଂ ଏଥିରେ ଆପଣ ବିଦ୍ୟାଳୟର ବିଭିନ୍ନ ଯାହା ବି କିଛି ରିପେୟାରିଂ ହେଉ ବା କନଷ୍ଟ୍ରକ୍ସନ୍ କାମ ହେଉ, ଏସବୁ କାମକୁ ଆପଣ ଏଇ ଅର୍ଥ ଦ୍ୱାରା ଆପଣ କରିପାରିବେ। ତ ଇଏ ଥିଲା ଆପଣ ଜାଣିଲେ ସମଗ୍ର ଶିକ୍ଷା ଯୋଜନା ଦ୍ୱାରା ବିଦ୍ୟାଳୟର ଇନଫ୍ରାଷ୍ଟ୍ରକ୍ଚର୍ ତଥା ଶିକ୍ଷାରେ ଗୁଣାତ୍ମକ ବିକାଶ ଅଣାଯିବା ପାଇଁ କ'ଣ କ'ଣ ଅନୁଦାନ ଦିଆଯାଉଛି ବା କି କି କାର୍ଯ୍ୟକ୍ରମ, ତା'ର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସମ୍ପର୍କରେ। ତ ଆମେ ଏଠି ଡିସ୍କସ୍ କଲୁ ଯେଉଁଟାକି କେନ୍ଦ୍ରୀୟ ସ୍ପନ୍ସର୍ଡ ଯୋଜନା ବା କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା। ତ ୟା ସହିତ ରାଜ୍ୟ ପ୍ରାୟୋଜିତ ଯୋଜନା ମଧ୍ୟ ରହିଛି, ଯେଉଁଥିରେ କି ଏଠି ମାନେ ହିଣ୍ଟସ୍ ଦିଆଯାଇଥିଲା ଯେ ଏବେ ଆମ ଓଡ଼ିଶାରେ ମୋ ସ୍କୁଲ କାର୍ଯ୍ୟକ୍ରମ ଯେଉଁ ଚାଲିଛି, ୟା ପୂର୍ବରୁ ମଧ୍ୟ ଆପଣଙ୍କ ମୋବାଇଲରେ ମୋ ସ୍କୁଲ ଆପ୍ ଇନଷ୍ଟଲ୍ କରିବା ପାଇଁ କୁହାଯାଇଥିବ। ଏବଂ ଆପଣଙ୍କ ସ୍କୁଲରେ ମୋ ସ୍କୁଲ ଯେଉଁ ରହିଛି, ପୁରୁଣା ଛାତ୍ର ସଂସଦ ବା ଆଲୁମ୍ନି ଗଠନ କରିବା ପାଇଁ ମଧ୍ୟ କୁହାଯାଇଥିବ। ତେଣୁ ସେ ମୋ ସ୍କୁଲ ଯୋଜନା କେବଳ ଓଡ଼ିଶାରେ ଇମ୍ପ୍ଲିମେଣ୍ଟ ହେଉଛି, ଯେଉଁଟାକି ଗୋଟିଏ ରାଜ୍ୟ ପ୍ରାୟୋଜିତ କାର୍ଯ୍ୟକ୍ରମ। ଏବଂ ଠିକ୍ ସେଇଭଳିଆ ଝାଡ଼ଖଣ୍ଡରେ ବିଦ୍ୟାବାହିନୀ ନାମକ ଗୋଟିଏ ରାଜ୍ୟ ସ୍ପନ୍ସର୍ଡ ଯୋଜନା ମଧ୍ୟ ବିଦ୍ୟାଳୟ ସ୍ତରରେ କାର୍ଯ୍ୟକାରୀ ହେଉଛି। ତ ମୋ ସ୍କୁଲ ସମ୍ପର୍କରେ ଯଦି ଅଧିକ ଜାଣକାରୀ ଆପଣ ପାଇବା ପାଇଁ ଚାହୁଁଛନ୍ତି, ତ ଡେସ୍କ୍ରିପ୍ସନ୍ରେ ମୋ ସ୍କୁଲ ସମ୍ପର୍କିତ ଭିଡ଼ିଓର ଲିଙ୍କ୍ ଅଛି, ତ ସେଥିରେ ମଧ୍ୟ ଆପଣ ଜାଣିପାରିବେ। ତ ଇଏ ଥିଲା ମଡ୍ୟୁଲ 14 ବିଭିନ୍ନ କ୍ୱେଶ୍ଚେନ୍ ଏବଂ ତା'ର ଉତ୍ତର, ଯାହାକି ସାରାଂଶକୁ ଆମେ କଭର୍ କଲୁ। ଏବଂ ଇଏ ଥିଲା part-1, ପୁଣି ଖୁବ୍ ଶୀଘ୍ର part-2 ମଧ୍ୟ ଆମେ ଅପଲୋଡ଼୍ କରିବୁ ଏବଂ part-2ର ଲିଙ୍କ୍ ଆପଣ ଡେସ୍କ୍ରିପ୍ସନ୍ ବକ୍ସରୁ ମଧ୍ୟ ପାଇପାରିବେ। ଏବଂ କହିରଖେ ଆଉ ପୂର୍ବ ମଡ୍ୟୁଲ ଗୁଡ଼ିକର ଯାହା ବି କିଛି ଭିଡ଼ିଓର ଲିଙ୍କ୍ ମଧ୍ୟ ଆମ ଡେସ୍କ୍ରିପ୍ସନ୍ ବକ୍ସରେ ଅଛି, ଯଦି ଆପଣ ଚାହାନ୍ତି ତ ତାକୁ ମେରିଟ୍ ବେସ୍ଡ ଏକ୍ଜାମ୍ ପାଇଁ, ନିଜର ରେଫରେନ୍ସ ପାଇଁ ଆପଣ ୟୁଜ୍ କରିପାରିବେ। ଏବଂ ଏତେ ପର୍ଯ୍ୟନ୍ତ ଯଦି ଆପଣ ଯଦି ଏଇଭଳିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି ଏବଂ ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ଏବଂ ତା କଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି କିଛି ଭିଡ଼ିଓ ଅପଲୋଡ଼୍ କରିବା ସେସବୁର ନୋଟିଫିକେସନ୍ ଆପଣ ଡାଇରେକ୍ଟ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କୋପରେଟ୍ କରିବା ପାଇଁ ତାଙ୍କ ପାଖକୁ ସେୟାର୍ କରିଦେବେ। ତ ଖୁବ୍ ଶୀଘ୍ର ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।